ଅଭିନେତ୍ରୀ ଝିଲିକ୍ ବେଙ୍ଗଲୀ କୁଇନ୍ ଦେଖିବାକୁ ବହୁତ ସୁନ୍ଦର ଓ ତାଙ୍କ ଅଭିନୟ ମଧ୍ୟ ବହୁତ ପରିଚିତ। ସେ ବହୁତ ପରିଶ୍ରମ କରି ନିଜର ଅଭିନୟ କ୍ୟାରିୟର ଗଢ଼ିଛନ୍ତି। ସେ ବହୁତ ସାରା ପପୁଲାର ବେଙ୍ଗଲୀ ସିରିଏଲରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ। ସେଥିରୁ ସେ ବହୁତ ପରିଚିତ ହୋଇ ନିଜର ସିରିଏଲକୁ ଛାଡ଼ି ଫିଲ୍ମରେ ସାଇଡ୍ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ପରେ ତାଙ୍କ ପ୍ରତିଭା ଦେଖି ତାଙ୍କୁ ହିରୋଇନ୍ ମଧ୍ୟ କରାଗଲା। ସେ ଓଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିଥିଲେ ଓ ଅଭିନୟ ଦ୍ୱାରା ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ର କରିଥିଲେ ମଧ୍ୟ ଆଉ ଫିଲ୍ମ ଲାଇନରେ ରହିବେ ନାହିଁ କି ଅଭିନୟ କରିବେ ନାହିଁ ବୋଲି ବହୁତ ଚର୍ଚ୍ଚାରେ ଶୁଣିବାକୁ ମିଳୁଛି। ତେବେ ଆସନ୍ତୁ, କାହିଁକି ସେ ଫିଲ୍ମରେ ଅଭିନୟ କରିବେ ନାହିଁ, ସେ ବିଷୟରେ ଜାଣିବା। ଝିଲିକ୍ କେତେବେଳେ ଯେ ଓଡ଼ିଆ ଘରର ବୋହୂ ହୋଇଗଲେ, କେହି ଜାଣିପାରିଲେ ନାହିଁ। ସେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ସେ ଚିଲିକା ପାଖରେ ଲୁଚିକରି ବିବାହ କରିଥିଲା, ପରେ ସବୁ କଥାର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଝିଲିକ୍ ବର୍ତ୍ତମାନ ଚଳଚ୍ଚିତ୍ର ଜଗତ ଛାଡ଼ି ରାଜନୀତିରେ ଯୋଗଦେବେ ବୋଲି ଜଣାଯାଉଛି। ବିବାହ ପରେ ତାଙ୍କର ସୋସିଆଲ ୱାର୍କ ଓ ବର୍ଣ୍ଣବୋଧ ଶିକ୍ଷା ଆଦି ନଜରକୁ ଆସିଥିଲା। ସେ ବିଜେଡି ଭାବରେ କେନ୍ଦୁଝରରେ ବହୁତ ଉଚ୍ଚମାନର ଆବେଦନ ଓ ଗ୍ରହଣ କରିଥିଲେ। ସେ ପ୍ରୀତିରଞ୍ଜନଙ୍କ ସହ ନଜରକୁ ଆସିଛନ୍ତି। ଅନେକ ସ୍ଥାନରେ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ହେଲେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି କି ଝିଲିକ୍ ଅଭିନୟ କରିବେ କି ନାହିଁ।